ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣୀ ପଞ୍ଚାୟତର ସୁନାରିପୋଷୀ ଗ୍ରାମରେ ରହିଛି ତିନୋଟି ସାହି। ମଝି ସାହି, ହୋ ସାହି ଏବଂ ହୁଡ଼ି ସାହିର ପରିବାର ସଂଖ୍ୟା ରହିଛି 140। ଦୁଇଟି ସାହିକୁ ପାଣି ଯୋଗାଇ ଦେଇ ଆସୁଥିବା ବେଳେ ଆଉ ଏକ ସାହିକୁ ପାଣି ପହଞ୍ଚି ପାରୁନଥିବା ନେଇ ଗ୍ରାମବାସୀ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଡିଓଙ୍କୁ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ନିଖୋଡ଼ ନିଦ୍ରାରେ। ଆଜ୍ଞା, ଆମର ସେ ପାଣି ପାଇଁ ବହୁତ ଅସୁବିଧା, ଆଉ ଫେବୃଆରୀ ମାସରୁ ଆମର ପାଣି କୂଅରେ କିଛି ନାହିଁ, ଶୁଖିଯାଇଛି। ଆଉ ସେଇଭଳିଆ ସମସ୍ତେ ବାଣ୍ଟିକି ପାଣି ନେଉଛୁ, ଆଉ ସେଇଟା ବି ଗୁଡ଼ିଆ ପାଣି, ସଫା ପାଣି ବି ନୁହଁ। ସେପଟେ ଆମର ଟାଙ୍କି ବସା ହେଇଛି, କିନ୍ତୁ ପାଣି ଛାଡ଼ୁ ନାହାନ୍ତି ଖଜୁରୀ ପଦାରୁ। କମ୍ପ୍ଲେନ୍ ଦେଇଦେଇ ଏପର୍ଯ୍ୟନ୍ତ କିଛି ହେଲା ନାହିଁ, ଆର ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି, ଆଉ ଗୁଡ଼ିଆ ପାଣି ପିଉଛନ୍ତି। ଏଠି ତ ଦେଖାଯାଉଛି ବସୁଧା ଯୋଜନାରେ ପାଇପ୍ ଲାଇନ୍ ବିଛା ହେଇଛି। ସେ ପାଇପ୍ ଲାଇନ୍ ତ କେବେଠୁ ହେଲାନି, 3 ବର୍ଷ ହେଲାଣି, କିନ୍ତୁ ସେ ମାନେ ସକ୍ସେସ୍ ନାହିଁ। ଆଉ ସେ ପାଣି ଯେମିତି ବିଛା ହେଇଛି ସେମିତି ବିଛା ହେଇକି ପଡ଼ିଛି, ଆଉ ଲୋକ ସେଇ ଚୁଆରୁ ପାଣି ପିଉଛନ୍ତି। କେବେଠୁ ଏମିତି ପାଣି ସମସ୍ୟା ରହିଛି? ବହୁତ ବର୍ଷ ହେଲାଣି, ବହୁତ ଆଗରୁ ଏମିତି ହେଉଛି। ଏବଂ ସରପଞ୍ଚ କହିଥିଲେ, କୁହାଯାଇଛି ସମସ୍ତଙ୍କୁ, ବ୍ଲକରେ ବି ଭିଡ଼ିଓରେ, ତାପରେ କିଏ ଶୁଣୁନାହାନ୍ତି? କ'ଣ ଦାବି ରଖିବେ? ସରକାର ବସୁଧା ଯୋଜନାରେ ଏକ ଉଚ୍ଚ ପାଣି ଟାଙ୍କି, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ବସୁଧା ଯୋଜନାରେ ଜଳ ପରିମଳ ବିଭାଗ ରାଇରଙ୍ଗ ଦ୍ୱାରା ଗ୍ରାମର ତିନୋଟି ସାହିକୁ ପାଇପ୍ ଲାଇନ୍ ବିଛାଯାଇଛି। ଷ୍ଟାଣ୍ଡ ପୋଷ୍ଟ ଘରକୁ ଘର ଯୋଗାଇ ଦିଆଯାଇଛି, ହେଲେ ପାଣି ପହଞ୍ଚି ପାରୁନି। ହୋ ସାହିରେ ସୋଲାର ମାଧ୍ୟମରେ ଏକ ପାଣି ଟାଙ୍କି ବସାଯାଇଥିଲା, ହେଲେ ସେଥିରେ ମଧ୍ୟ ପାଣି ଆସୁନଥିବା ଅଭିଯୋଗ ହେଉଛି। ବର୍ଷେ ହେଲା ଖାଲି ବିଛା ହେଇଛି, ଖାଲି ପାଣି ଦିଆ ହଉନି, ଖାଲି ଦେଖା ଯାଉଛି ଏ ଟାଙ୍କି ଅଛି ଏଠି, ଆମ କାଇଁ ପାଣି ନାହିଁ, କିଛି ଦିଆ ହେଇନି ପାଣି, ସବୁଆଡ଼େ ପାଇପ୍ ଦିଆ ହେଇଛି କିନ୍ତୁ ପାଣି ନାହିଁ। ନଳକୂପ ବି ଖରାପ ହେଇଛି, ଗୋଟେ ଗୋଟେ ତ ଅଛି, ନାଲିଆନି ବାହାରିବ ଥରେ ଥରେ। ପାଣି ନା ହେଲେ ତ ଆମେ କେମିତି ରହିପାରିବୁ, ଯେହେତୁ ଏଇଠି ସିନା ନଳକୂପ ଗୋଟେ ହିଁ ଭଲ, ନହେଲେ ଏଠି ବି ଆମେ ବହୁତ ପ୍ରୋବ୍ଲେମ୍ ହେଉଛୁ, କିନ୍ତୁ ଆର ସାହି ପାଇଁ ବହୁତ ପ୍ରୋବ୍ଲେମ୍। ସେଇଟା ମୁଁ ଦାବି ରଖୁଛି ଅତି ତୁରନ୍ତ ଏଇଟା ପାଇଁ କାର୍ଯ୍ୟ ଅନୁଷ୍ଠାନ ନେଲେ ଟିକେ ଭଲ ହୁଅନ୍ତା। ଆଉ ରାଜ୍ୟ ସରକାର ତ ସବୁବେଳେ କହି ଆସୁଛନ୍ତି ଯେ ଆମେ ମାଆକୁ ମୁଁ ଆମେ ସମ୍ମାନ କରୁଛୁ, ବସୁଧା ଯୋଜନା ଚାରିଆଡ଼େ ଖୋଲା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କିଛି ବସୁଧା ଯୋଜନା ନା କରୁଛନ୍ତି ନା ମାଆକୁ ସମ୍ମାନ ଦେଉଛୁ। ତେଣୁକରି ମୁଁ ରାଜ୍ୟ ସରକାରକୁ ବି ନିବେଦନ କରୁଛି, ଆଉ ଆମର ବ୍ଲକର ପ୍ରଶାସନକୁ ବି ନିବେଦନ କରୁଛି, ଆଉ ତୁରନ୍ତ ସୁନାରିପୋଷୀର ଆମର ହୁଡ଼ିସାହି ଗ୍ରାମରେ ପାଣିର ସମାଧାନ କରି ଦିଆଯାଉ। ଶୁଦ୍ଧ ପାନୀୟ ଜଳ ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ତେବେ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କେବେ ଏହି ସାହିକୁ ପାନୀୟ ଜଳ ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା। ସରକାର ବସୁଧା ଯୋଜନାରେ ପାଣି ଟାଙ୍କି କରିଛନ୍ତି, ପାଣି ପାଇପ୍ ଲାଇନ୍ ବିଛାଇଛନ୍ତି, ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ ପାଣି ଆଜି ପର୍ଯ୍ୟନ୍ତ ତାଙ୍କ ଗ୍ରାମରେ ପହଞ୍ଚି ପାରିଲା ନାହିଁ। ଏମାନେ ଗାଁ ମୁଣ୍ଡରେ ଗୋଟେ ବିଲରେ ଛୋଟ କୂଅଟେ ଅଛି, ସେଇ କୂଅରେ ଗୋଳିଆ ପାଣି ଉପରେ ନିର୍ଭର କରୁଛନ୍ତି। ଏ ବାବଦରେ ସରପଞ୍ଚକୁ କହିଛନ୍ତି, ବିଡ଼ିଓକୁ କହିଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ତାଙ୍କର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେବେ ଏହି ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କେବେ ଏମାନଙ୍କୁ ପାଣିର ୟାଙ୍କର ସମାଧାନ କରୁଛି ତାହା କହି ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବିନ୍ଦୁସାର ଦାସ, ଅର୍ଗସ ନ୍ୟୁଜ୍।